ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ଏବେ ବାଜିଛି 5ଟା ଆଉ ମୁଁ ଉଠି ସାରିଲିଣି। ଘର ଝାଡ଼ୁ କରିଦେଇକିନା ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ତ ରୋଷେଇ ଘରେ ବସିକିନା ମୁଁ ସବୁ ଯେତିକି ବାସନ ଧୁଆ ହେଇକି ରାତିରେ ରଖା ହେଇଥିବ, ତାକୁ ସବୁ ରଖିବି। ତାପରେ 2 ଗ୍ଲାସ୍ ଗରମ ପାଣି ତଳେ ବସିକିନା ମୁଁ ଏଇଠି ପିଇଦେଲି। ତାପରେ ମୁଁ ଏବେ ଯିବି ଉପରକୁ, ମାନେ ସ୍ୱାମୀଙ୍କ ଅଫିସ୍ ରୁମ୍କୁ। ତ ସେଠି ତାଙ୍କର ଡେସ୍କ ଏକା ଟିକେ ଝାଡ଼ି ଝୁଡ଼ା ଦେଇକି, ଘରଟାକୁ ଟିକେ ଝାଡ଼ୁ କରିଦେଇକି ମୁଁ ପଳେଇ ଆସିବି ଛାତ ଉପରକୁ। ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ହେଇଛି। ତ ତାକୁ ଟିକେ ଦେଖିଲେ ମନ ପୁରା ଫ୍ରେଶ୍ ହେଇଯାଏ। ଏଇ ଟାଇମ୍ରେ କେହି ବି ଘରେ ଉଠିନଥାନ୍ତି, ତ ଏକା ନିଜକୁ ଟିକେ ଟାଇମ୍ ଦେବାକୁ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ତଳକୁ ଆସିକି ଏଠି ଟିକେ ଏକ୍ସରସାଇଜ୍ କରିବି। 30-40 ମିନିଟ୍ ମୁଁ ନିଜେ ଟିକେ ଏକ୍ସରସାଇଜ୍ କରେ, ତାପରେ ଅନ୍ୟ କିଛି କାମ ମୁଁ କରିବା ପାଇଁ ଯାଏ। ତ ଏଇଠି ଏକ୍ସରସାଇଜ୍ କରିନେଲି। ଏକ୍ସରସାଇଜ୍ ପରେ 5 ମିନିଟ୍ ମୁଁ ଏମିତି ଟିକେ ବସିବି, ତାପରେ ମୁଁ ଯିବି ନେକ୍ସଟ କାମ କରିବା ପାଇଁ। ତ ଏଇଠି ଦେଖନ୍ତୁ, ବାଲକୋନିରେ ଆମର କେତେ ସୁନ୍ଦର ଫୁଲ ଗଛଟିଏ ହେଇଛି। ବହୁତ ସୁନ୍ଦର ଫୁଲ ଗଛ ହେଇଛି। ତ ଏଇ ଫୁଲଟା 5ରୁ 7 ଦିନ ପର୍ଯ୍ୟନ୍ତ ରୁହେ। ତ ତାପରେ ମୁଁ ଏଇଠି ଆସିଗଲି ରୋଷେଇ ଘରକୁ। ରୋଷେଇ ଘରେ ମୁଁ ଏଇଠି ଗୋଟେ ଗ୍ଲାସ୍ ଉଷୁମ ପାଣି ନେଇ ନେଇଛି ଆଉ ସେଇଥିରେ ଗୋଟେ ଚାମଚ ଗୁଆ ଘିଅ। ତ ତାକୁ ମିଶାଇକି ମୁଁ ଏଇନା ପିଇଦେବି ଏକ୍ସରସାଇଜ୍ କରିସାରିଲା ପରେ। ତ ଏଇଟା ସ୍କିନ୍ ଗ୍ଲୋ କରେ ବୋଲି ମୁଁ ଶୁଣିଥିଲି, ତ ମୁଁ ଏଇ 2-3 ଦିନ ହେଲା ପିଉଛି। ତ ପିଇ ସାରିଲା ପରେ ବାକି ସବୁ କାମ ମୁଁ କରିବି। ତ ଏଇଠି ମୁଁ ମୋର ଉଷୁମ ପାଣି ଆଉ ଘିଅ ପକାଇକିନା ପିଇ ନେଲି। ତାପରେ ଏବେ ମୁଁ ଯିବି ବ୍ରେକଫାଷ୍ଟ ବନେଇବି ସମସ୍ତଙ୍କ ପାଇଁ। ତ ଆଜି ବ୍ରେକଫାଷ୍ଟରେ ରୁଟିକୁ ସନ୍ତୁଳା ବନେଇଦେଲି। ତାପରେ ମୁଁ ଘରେ ଯାହା ବାକି ପୋଛାପୋଛି କାମ ଥିଲା, ସେସବୁ ସାରି ଦେଇକି ଗାଧେଇକିନା ଠାକୁର ପୂଜା କରିନେଲି। ଏଇଠି କିଛି ଦିନ ହେବ ଘର ପାଦ, ମୋର ପାଦ ତଳଟା ବହୁତ ବଥା ହେଉଛି, ତ ସେଥିପାଇଁ ଟିକେ ତେଲ ମାଲିସ କରିକି ମୁଁ ଏଇଠି ସକ୍ସ ପିନ୍ଧି ନେଲି। ତାପରେ ଏଇଠି ଗେଲୁ ଦେଖନ୍ତୁ ଗାଧେଇ ସାରିଛି। ଏବେ ଆମେ ରୋଷେଇ କରୁଛି। ରୋଷେଇ କରୁ କରୁ ସିଏ ଆସିକି ମୋତେ ଏଇଠି ମୋ ସହିତ ଟିକେ ଲାଗୁଛି। ତ ଏମିତି ଦୁଇ ଜଣ କରୁ, ମାନେ ମଜାମସ୍ତି କରୁ କରୁ ଆମର ରୋଷେଇ ମଧ୍ୟ ସରିଗଲା। ଆଉ ଆଜି ସମସ୍ତଙ୍କ ଡିମାଣ୍ଡରେ ବନା ହେଇଥିଲା ଲସି। ତ ଦେଖନ୍ତୁ, ଗରମ ଦିନରେ ଥଣ୍ଡା ଥଣ୍ଡା ଲସି ପିଇବାକୁ ବହୁତ ବଢ଼ିଆ ଲାଗେ। ତ ଏଇଠି ଗେଲୁ ଲସି ପିଉଛି, ଆମେ ସମସ୍ତେ ମଧ୍ୟ ଲସି ପିଉଥିଲେ। ବହୁତ ଟେଷ୍ଟି ଥିଲା। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।